ଷଷ୍ଠ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ଗୋଟିଏ କାଳାଂଶ ସରିଯାଇଛି। ଯେମିତିକି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଓ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଇ ଯେମିତି ଜଳନ୍ତା କ୍ୟାଣ୍ଡେଲର ପାଠ ପଢ଼େଇଥିଲି, ଏଥିରେ ଦୁଇଟି ପରିବର୍ତ୍ତନ ହେଲା। ଯେଉଁ ବସ୍ତୁ ଆମର ଯେଉଁ ପଦାର୍ଥ ଆମର କ୍ଷୟ ହୋଇଯାଏ ବା ସରିଯାଏ ଏବଂ ପୂର୍ବ ଅବସ୍ଥାକୁ ଫେରି ପାରେ ନାହିଁ, ତାକୁ ଆମେ ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କହିପାରିବା କିମ୍ବା ରାସାୟନିକ ପରିବର୍ତ୍ତନ କହିପାରିବା। କିନ୍ତୁ ଯେଉଁ ପଦାର୍ଥ ପୂର୍ବ ଅବସ୍ଥାକୁ ଫେରି ଆସେ ତାହାକୁ ଆମେ ଭୌତିକ ପରିବର୍ତ୍ତନ ବା ଅସ୍ଥାୟୀ ପରିବର୍ତ୍ତନ କହିପାରିବା। ଯେମିତି ଆମର ବରଫରୁ ଜଳ ହେଲା, ଜଳରୁ ବରଫ ହେଲା, ଏମିତି କିଛି ଆମେ ଜାଣିଛୁ ଯାହାକି ଆମର ଫେରି ଆସିପାରେ ନାହିଁ। ଯେମିତି ଛୋଟରୁ ବଡ଼ ହେବା, ପୁଣି ଫୁଲରୁ ଫଳ ହେବା, ଏମିତି ଅନେକ କିଛି। ଏବେ ଦେଖ ଏଇ ଚିତ୍ରଟି ଦେଖ, ଏଇଠି କ'ଣ ଅଛି? ଆମେ କିଛି ଏବେ ପରିବର୍ତ୍ତନ କେମିତି ତାପର ପ୍ରଭାବରେ ହେଉଛି ଦେଖିବା। ନେବା ପିଲେ ଫ୍ୟୁଜ୍ ବଲ୍ବ, ଗୋଟେ ବେଲୁନ୍ ନେବା, ସୂତା ଓ ଚିମୁଟାଟେ ଏବଂ ଜଳନ୍ତା ମହମବତୀ। ଗୋଟିଏ ଫ୍ୟୁଜ୍ ବଲ୍ବ ନିଅ, ତାର ଉପର ଲାଖକୁ କାଢ଼ି ଦିଅ, ସେଥିରେ ଏକ ବେଲୁନ୍କୁ ସୂତା ଦ୍ୱାରା ବାନ୍ଧି ଦିଅ। ଏଇ ଯେଉଁ ଚିତ୍ର ଦେଖୁଛ, ବର୍ତ୍ତମାନ ଚିମୁଟାରେ ସେ ବଲ୍ବକୁ ଧରି ଜଳନ୍ତା ମହମବତୀ ଉପରେ ରଖି ଗରମ କର। ବେଲୁନ୍ଟିକୁ ଲକ୍ଷ୍ୟ କଲେ ଦେଖାଯିବ ଧୀରେ ଧୀରେ ତାପ ପାଇବା କ୍ଷଣି ବେଲୁନ୍ଟି ଫୁଲି ଉଠୁଛି। ବେଲୁନ୍ଟି ଫୁଲି ଉଠିବ କାହିଁକିନା ବଲ୍ବଟିକୁ ତଳକୁ ଯଦି ଧରି ଆଣିଲ ବା ଥଣ୍ଡା କଲ, ବେଲୁନ୍ଟି ସଂକୁଚିତ ହୋଇଯିବ। କାରଣ ହେଲା ପିଲେ ଦେଖ, ବଲ୍ବଟିକୁ ଗରମ କଲେ ଭିତରେ କ'ଣ ଅଛି? ବାୟୁ ଅଛି। ଯେକୌଣସି ପଦାର୍ଥ, ଯେକୌଣସି ଜାଣିଛ, ଛୋଟବେଳୁ ଜାଣିଛ ବାୟୁ ସ୍ଥାନ ଅଧିକାର କରେ। ଏହି ପରୀକ୍ଷାରୁ ଆମେ ଜାଣିଲୁ ଯେ ତାପ ପ୍ରୟୋଗ କଲେ ବାୟୁ ପ୍ରସାରିତ ହୁଏ ଓ ଥଣ୍ଡା କଲେ ସଂକୁଚିତ ହୁଏ। ଯେତେବେଳେ ବଲ୍ବଟି ଗରମ ହୋଇଗଲା ପିଲେ, ଭିତରେ ଥିବା ବାୟୁ ପ୍ରସାରିତ ହୋଇ ବେଲୁନ୍ ମଧ୍ୟରେ ପ୍ରବେଶ କରୁଛି। ବେଲୁନ୍ଟି ଫୁଲି ଉଠୁଛି ଓ ବାୟୁ ଯେତେବେଳେ ଥଣ୍ଡା ହୋଇଗଲା, ବେଲୁନ୍ ଭିତରେ ଥିବା ବାୟୁଟି ବଲ୍ବ ଭିତରକୁ ପଶି ଆସିବା ଫଳରେ ବେଲୁନ୍ଟି ସଂକୁଚିତ ହୋଇଯାଉଛି। ଠିକ୍ ସେମିତି କଠିନ ପଦାର୍ଥକୁ ପିଲେ ତାପ ପ୍ରୟୋଗ କଲେ, ଯେମିତି ଆମର ସ୍କ୍ରିନ୍ରେ ଦିଆହେଇଛି ଦେଖ, ଯଦି ଆମେ କଠିନ ପଦାର୍ଥକୁ ତାପ ପ୍ରୟୋଗ କରିବା ତେବେ ତରଳ ପଦାର୍ଥ ହୋଇଯିବ। କିନ୍ତୁ ତରଳ ପଦାର୍ଥକୁ ଥଣ୍ଡା କଲେ ପୁଣି କଠିନ ପଦାର୍ଥ ହୋଇଯିବ। ଯେମିତି ତୁମର ପାଣିକୁ ଆମେ ଯଦି ଗରମ କରିବା, ସେ ପୁଣି କ'ଣ ହେବ? ବାଷ୍ପ ହୋଇଯିବ। ତାପ ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ? ଗ୍ୟାସୀୟ ମଧ୍ୟ ହୋଇଯିବ। ଓ ଥଣ୍ଡା କଲେ ପୁଣି ଗ୍ୟାସୀୟ ପଦାର୍ଥରୁ ମଧ୍ୟ ତରଳ ପଦାର୍ଥ ହୋଇଯିବ ଓ ତରଳ ପଦାର୍ଥରୁ ମଧ୍ୟ କଠିନ ପଦାର୍ଥ ହୋଇଯିବ। ଠିକ୍ ସେମିତି ପିଲେ ଜାଣିଥିବ, ବିଭିନ୍ନ କେତେକ ବସ୍ତୁ ଦହନୀୟ ବସ୍ତୁ ଅଛନ୍ତି, ଯେଉଁମାନଙ୍କୁ ଆମେ ତାପ ପ୍ରୟୋଗ କଲେ ତାହା କ'ଣ ହୋଇଯାଏ? ଜଳିଯାଏ। ତାପ କାହା ଦ୍ୱାରା ପ୍ରୟୋଗ ହୁଏ? ଆମେ ଜାଣିଛୁ କପଡ଼ା, ତୁଳା, ମହମ, କିରୋସିନ, ପେଟ୍ରୋଲ, ଅନେକ ଜିନିଷ, ଗ୍ୟାସ୍ ଅଛି, ଶୁଖିଲା ପତ୍ର, କାଠ, କୋଇଲା, ଏସବୁକୁ ଜାଳିଦେଲେ କ'ଣ ହୁଏ? ତାପର ପ୍ରଭାବରେ ଏଇସବୁ ଜିନିଷ ଆସିଥାଏ। ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା ଧାତବ ପଦାର୍ଥକୁ ଉତ୍ତପ୍ତ କଲେ କ'ଣ ହୁଏ?